ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେତେବେଳେ ଚନ୍ଦ୍ରାୟନ ତିନ ଅଭିଯାନ ସଫଳତାକୁ ନେଇ ସାରା ଦେଶ ଉତ୍ସବ ମନାଉଛି ସେହିଭଳି ଏକ ସମୟରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନିଜର ପ୍ରତିଷ୍ଠା ଦିବସ ପାଳନ କରିବା ଖୁସିର ବିଷୟ ଚନ୍ଦ୍ରାୟନ ତିନ୍ର ସଫଳତା ଦେଶବାସୀଙ୍କ ସାମୁହିକ ପ୍ରାର୍ଥନା ଏବଂ ଆମ ରାଜ୍ୟ ଓଡ଼ିଶା ସମେତ ସମଗ୍ର ଭାରତବର୍ଷର ବୈଜ୍ଞାନିକଙ୍କ ପରିଶ୍ରମ କାରଣରୁ ସମ୍ଭବ ହୋଇପାରିଛି ଅପାର ସମ୍ଭାବନାର ଅଞ୍ଚଳ ହେଉଛି ଅଭିଭକ୍ତ କୋରାପୁଟ ଏହି ଜିଲ୍ଲା ମୋ ପାଇଁ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ମୁଁ ଯେତେବେଳେ ବି କୋରାପୁଟ ଯାଏ ଲୋକମାନଙ୍କ ଭଲ ପାଇବା ଓ ଆତିଥ୍ୟ ମୋତେ ପ୍ରଭାବିତ କରେ କୋରାପୁଟର ସମୃଦ୍ଧ ଲୋକକଳା ସଂସ୍କୃତି ଓ ପରମ୍ପରା କେବଳ ଓଡ଼ିଶା ନୁହେଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି ଏଠାରେ ଜୈବିକ ପଦ୍ଧତିରୁ ଉତ୍ପାଦିତ ହେଉଥିବା ଧାନ ମାଣ୍ଡିଆ ଫଳ ପନିପରିବା କୋରାପୁଟ କଫି ହଳଦୀ ଚାଷ ଆଦି ସ୍ୱତନ୍ତ୍ର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏହିସବୁ କୃଷି ଉତ୍ପାଦିତ ସାମଗ୍ରୀ ଉପରେ ଗବେଷଣା କରିବା ସାଧୁ ଉଦ୍ୟମ ବନ୍ଧୁଗଣ ଦେଶର ଅମୃତ କାଳରେ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ବଳିଦାନ ଦେଇଥିବା ବୀର ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ କରିଛନ୍ତି ଗାଁ ଓ ସହରରେ ସାହସୀ ବୀରମାନଙ୍କ ବଳିଦାନକୁ ସମ୍ମାନ ଜଣାଇ ସ୍ମାରକ ଫଳକ ପ୍ରତିଷ୍ଠା ଅମୃତ କଳସ ଯାତ୍ରା ଅନେକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି ଏହି ଅଭିଯାନ ଆମକୁ ମାଟି ଓ ସହିଦଙ୍କୁ ସମ୍ମାନ ଜଣାଇବାର ବଡ଼ ଅବସର ଦେଇଛି ଭାରତ ଛାଡ଼ ଆନ୍ଦୋଳନରେ ଅଭିଭକ୍ତ କୋରାପୁଟ ଜିଲ୍ଲାର ଭୀର ଆଦିବାସୀମାନେ ଯେଉଁ ଅଦ୍ଭୁତପୂର୍ବ ସାହସ ଦେଖାଇଥିଲେ ତାହା ଚିର ସ୍ମରଣୀୟ ଏହି ଉପଲକ୍ଷେ ମୁଁ କୋରାପୁଟରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିବା ଶହୀଦ ଲକ୍ଷ୍ମଣ ନାୟକ ଏବଂ ଅଭିଭକ୍ତ କୋରାପୁଟ ଜିଲ୍ଲାର ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦେଶମାତୃକା ପାଇଁ ପ୍ରାଣବଳୀ ଦେଇଥିବା ଉଣେଇଶ ଜଣ ସହିଦଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ମୋର ନିବେଦନ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଏକାଠି କରି ଏହି କାର୍ଯ୍ୟକ୍ରମକୁ ସଫଳ କରୁ ପିଲାମାନେ କୋରାପୁଟ ଜିଲ୍ଲାରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏକ ସମ୍ମାନସ୍ପଦ ଅନୁଷ୍ଠାନ ଏହି ବିଶ୍ୱବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଅନେକ ସଂକଳ୍ପ ନେଇ ଆଗକୁ ବଢ଼ୁଛି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହିତ ସେମାନଙ୍କ ଭବିଷ୍ୟତ ଗଠନ କରିବା ଦିଗରେ ସହଯୋଗୀ ହେଉଛି ଅଭିଭକ୍ତ କୋରାପୁଟର ମୁଖ୍ୟ ଲୋକଶକ୍ତି ଜନଜାତି ସମାଜର ସଶକ୍ତିକରଣ ଶିକ୍ଷା ଦକ୍ଷତା ବିକାଶ ଭାଷା ଓ ସଂସ୍କୃତିର ସଂରକ୍ଷଣ ଉଦ୍ଦେଶ୍ୟରେ ଶିକ୍ଷାନୁଷ୍ଠାନରେ ଆଦିବାସୀ ଗବେଷଣା କେନ୍ଦ୍ର ଆରମ୍ଭ ହେବା ଖୁସିର ବିଷୟ ଏହି ଶିକ୍ଷାନୁଷ୍ଠାନର ପରିବେଶ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ କ୍ଷମତା ବିକାଶ କରିବା ସହିତ ସେମାନଙ୍କୁ ପ୍ରତିଭାଶାଳୀ କରି ଦେଶମାତୃକ ପାଇଁ ସମର୍ପିତ ହେବାକୁ ନିଶ୍ଚିତ ଭାବେ ପ୍ରେରଣା ଦେବ ଏଥିରେ ସନ୍ଦେହ ନାହିଁ ଓଡ଼ିଶା ତଥା କୋରାପୁଟରେ ଗୁଣାତ୍ମକ ଶିକ୍ଷାର ପ୍ରସାର ତଥା ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ନିରନ୍ତର ପ୍ରୟାସ କରିଆସୁଛି କୋରାପୁଟ ସମେତ ସମଗ୍ର ଓଡ଼ିଶା ଓ ଭାରତବର୍ଷର ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ଦାରିଦ୍ର୍ୟତାକୁ ଦୂର କରିବାର ଏକମାତ୍ର ଚାବିକାଠି ହେଉଛି ଶିକ୍ଷା ଏହି ଶିକ୍ଷାର ସଦୁପଯୋଗ କରିବା ପାଇଁ ମୋଦିଜୀ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନ କରିଛନ୍ତି ନୂଆ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଆଞ୍ଚଳିକ ଓ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ ପ୍ରାଥମିକତା ଦିଆଯାଉଛି ମାତୃଭାଷାରେ ପାଠ ପଢ଼ିଲେ ହିଁ ପିଲାମାନଙ୍କର କ୍ରିଟିକାଲ ଥିଙ୍କିଙ୍ଗ୍ ଅନୁସନ୍ଧାନ କରିବାର କ୍ଷମତା ବୃଦ୍ଧି ହେବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାରର ଆଦିବାସୀ ଭାଇ ଭଉଣୀମାନେ ବସବାସ କରିଥାନ୍ତି ସେମାନଙ୍କର ନିଜ ନିଜର କଥିତ ଭାଷା ଓ ମୌଖିକ ପରମ୍ପରା ରହିଛି ତେଣୁ ପ୍ରାରମ୍ଭିକ ସ୍ତରରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଲାଭ କରି ଆଗକୁ ବଢ଼ିବା ନିଜ ଭିତରେ ଆତ୍ମବିଶ୍ୱାସ ରଖିବା ଏବଂ ଦକ୍ଷତା ବୃଦ୍ଧି କରି ନିଜ ପାଇଁ ପରିଚୟ ସୃଷ୍ଟି କରିବା ଏହା ହିଁ ଜାତୀୟ ଶିକ୍ଷାନୀତିର କଳ୍ପନା ଆପଣମାନେ ଜାଣିଥିବେ ନିକଟରେ ଦେଶର ମାନନୀୟ ଅର୍ଥମନ୍ତ୍ରୀ ଆଦରଣୀୟ ନିର୍ମଳା ସୀତାରମଣ ଜୀ ଜନଜାତି ସମାଜର ବହୁ ପୁରାତନ ଭାଷା କୁଇ ତଥା ଦେଶୀୟ ଭାଷାରେ ବର୍ଣ୍ଣମାଳା ଆଧାରିତ ପୁସ୍ତକର ଉନ୍ମୋଚନ କରିଛନ୍ତି ଏହି ପଦକ୍ଷେପ ଦ୍ୱାରା ଜନଜାତି ଭାଷା ଏବଂ ଓଡ଼ିଆ ଭାଷା ମଧ୍ୟରେ ସେତୁଟିଏ ତିଆରି କରିବାର ଅଧ୍ୟାୟ ଆରମ୍ଭ ହୋଇଛି ଏଥିରେ ଏନ୍ ସିଆର୍ଟି ଓ ଆଞ୍ଚଳିକ ଶିକ୍ଷାନୁଷ୍ଠାନ ଭୁବନେଶ୍ୱର ସହ ବିଶେଷ ସହଯୋଗୀ ହୋଇଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ରକୁ ଧନ୍ୟବାଦ ଆପଣମାନଙ୍କର ସହଯୋଗ ଓ ପ୍ରଚେଷ୍ଟା ପାଇଁ ଶହେ ଦିନରୁ କମ୍ ଦିନ ମଧ୍ୟରେ ଏହି ପୁସ୍ତକ ପ୍ରସ୍ତୁତ ହୋଇପାରିଲା ଆଜିର ସମୟରେ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ପାଇଁ ମୂଳ ମେନ୍ତ୍ର ହେଉଛି ସ୍କିଲ୍ ସ୍କେଲ୍ ସ୍ପିଡ଼ ଅର୍ଥାତ୍ ପ୍ରଥମେ ସ୍କିଲ୍ ବା ଦକ୍ଷ ହେବା ପରେ ତାହାକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରକୁ ସ୍କେଲ୍ ଅପ୍ କରିବା ଆଉ ଆଗକୁ ବଢ଼ିବା ଏବଂ ଶେଷରେ ତାକୁ ସ୍ପିଡ଼୍ ଅପ୍ କରିବା ତଥା ତ୍ୱରାନ୍ୱିତ କରାଇବା ଏହି ଥ୍ରୀ ଏସ୍ ଦ୍ୱାରା ହିଁ କୋରାପୁଟ ବିକଶିତ ହେବ କୋରାପୁଟ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ ଆପଣମାନେ ସମସ୍ତେ ଏ ଦିଗରେ ବ୍ରତି ହେବେ ଏହା ମୋର ପୁରା ବିଶ୍ୱାସ ଅଛି ପୂର୍ବତନ ରାଷ୍ଟ୍ରପତି ବିଶିଷ୍ଟ ବୈଜ୍ଞାନିକ ଭାରତରତ୍ନ ଅବଦୁଲ କାଲାମ କହିଥିଲେ ସ୍ୱପ୍ନ ଏପରି ଦେଖ ଯେଉଁ ସ୍ୱପ୍ନ ନିଜ ହଜାଇ ଦେବ ଆଜି ଏଠାରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ବଡ଼ ଭାବିବା ସହ ବଡ଼ ସ୍ୱପ୍ନ ବି ଦେଖିବା ଉଚିତ आपण माने आगामी दनर विश्व कल्याण जगदान रखी समग्र मानवजा मा दिग्दर्शन देखाये एरे तिळमात्र संदेह नाही परिशेषरे आज प्रतिष्ठा दिवस अवसरे मुशार केंद्रीय विश्वविद्यालय सर्वागीन विकास तथा उत्तरोतर उन्नति कामना करुची धन्यवाद वंदे उत्कल जननी भारत माता की जय जय, जय जगन्नाथ